ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଏଲୋରା ଆସିଛନ୍ତି ତାଙ୍କ ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ତାଙ୍କ ଘରକୁ ଓ ନିମନ୍ତ୍ରଣ କରିଛନ୍ତି ଉମାଶଙ୍କରଙ୍କ ପରିବାର ଲୋକଙ୍କୁ। ଏଲୋରା ସକାଳୁ ଆସି ବ୍ରାହ୍ମଣ ସହିତ କଥା ହେଉଛନ୍ତି ଓ କହୁଛନ୍ତି ଯେ କେମିତି ତାଙ୍କ ଡ୍ୟାଡଙ୍କର ଭଲରେ ଭଲରେ ଶ୍ରାଦ୍ଧ ହେବ ଓ ତା ସହିତ ସେ କହୁଛନ୍ତି ଯେ ଆଉ ଜଣଙ୍କର ମଧ୍ୟ ତା ସହିତ ଶ୍ରାଦ୍ଧ ହେବ। ଓ ସେ ପୁରୋହିତ ପଚାରୁଛନ୍ତି, ତମ ଡ୍ୟାଡଙ୍କର ତ ଶ୍ରାଦ୍ଧ ହେବ, ତା ସହିତ ଆଉ କାହାର ଶ୍ରାଦ୍ଧ ହେବ? ଓ ସେ ଏଲୋରା କହୁଛନ୍ତି ଯେ ତମର ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ, ଟଙ୍କା ନିଅ ଏବଂ ଦି ଦି ଜଣଙ୍କର ଶ୍ରାଦ୍ଧ ଦିଅ। ଓ ସେ ଶ୍ରଦ୍ଧାଙ୍କ ଫଟୋ ଦେଉଛନ୍ତି ଓ କହୁଛନ୍ତି ଯେ ସେ ନ ମଲେ ବି ଖୁବ୍ ଶୀଘ୍ର ମରିବା ପାଇଁ ଯାଉଛି, ସେଥିପାଇଁ ମୁଁ ତାର ଆଗ ଶ୍ରାଦ୍ଧ ଦେଉଛି। ଓ ପରେ ଉମାଶଙ୍କର ଓ ତାଙ୍କ ଭାଇ ରବି ଓ ଜେଜେମା ଆସି ଏଲୋରାଙ୍କ ପାଖରେ ପହଞ୍ଚନ୍ତି ଓ ବ୍ରାହ୍ମଣ ତାଙ୍କ ଶ୍ରାଦ୍ଧକ୍ରିୟା କାର୍ଯ୍ୟ ଆରମ୍ଭ କରୁଛି ଓ ଶ୍ରାଦ୍ଧ ପିଣ୍ଡ ପକାଇବା ପାଇଁ ସେ ନଦୀକୁ ଯାଉଛନ୍ତି। ଓ ତାପରେ ରବିଙ୍କୁ ତାଙ୍କ ଘରର ଚାକର ଅଟକାଇ ସବୁ ସତ ସତ କଥା କହିଦେଉଛି। ଓ ପରେ ରବି ଦେଖୁଛନ୍ତି ଯେ ସେ ଶ୍ରଦ୍ଧାଙ୍କ ଫଟୋ ରଖିଛନ୍ତି ସୂର୍ଯ୍ୟରଥଙ୍କ ଫଟୋ ପାଖରେ। ଓ ପରେ ସେ ନିଜେ ଆଣିଥିବା ଫଟୋକୁ ଶ୍ରଦ୍ଧାଙ୍କ ଫଟୋ ଜାଗାରେ ରଖି ଶ୍ରଦ୍ଧାଙ୍କ ଫଟୋ ନିଜେ ନେଇଯାଉଛନ୍ତି। ଓ ପରେ ଏଲୋରା ଆସୁଛନ୍ତି ଓ କହୁଛନ୍ତି ଯେ ତମେ ଯେହେତୁ ଏତେ ମନ କରି ଆଣିଥିଲ ଡ୍ୟାଡଙ୍କ ଫଟୋ, ତ ଦିଅ, ମୁଁ ଡ୍ୟାଡଙ୍କ ପାଖରେ ରଖିଦେବି, ମୁଁ ଆଉ ଗୋଟେ ପୂଜା କରିବା ପାଇଁ ଏବେ ଯାଉଛି। କିନ୍ତୁ ରବି କହୁଛନ୍ତି ଯେ ଶ୍ରାଦ୍ଧ କାର୍ଯ୍ୟ ସରିଗଲାଣି, ତ ତମେ କିଛି ଫଟୋ ରଖିବା ଆଉ ଦରକାର ନାହିଁ, ସେ ଫଟୋଟାକୁ ମୁଁ ନେଇଯାଉଛି। ଓ ପରେ ଏଲୋରା ରବିଙ୍କ ହାତରୁ ସେ ଫଟୋ ଛଡ଼େଇ ନେଲା ବେଳେ ଫଟୋଟି ଖସି ପଡୁଛି ଓ ଦୀପ ଲାଗିଯାଉଛି ସୂର୍ଯ୍ୟରଥଙ୍କ ଫଟୋରେ। ଏହା ଦେଖି ବ୍ରାହ୍ମଣ କହୁଛନ୍ତି, ଏହା ଏକ ଅଶୁଭ ସଂକେତ। ମୁଁ କହୁଥିଲି ନା, ପରର ଅମଙ୍ଗଳ ଚାହନି ତ ନିଜର କ୍ଷତି ହବ। ପରେ ଏଲୋରା ସେ ବ୍ରାହ୍ମଣକୁ ସେଠାରୁ ବାହାର କରିଦେଉଛନ୍ତି। ପରେ ଏଲୋରାକୁ ବହୁତ ଗାଳି କରୁଛନ୍ତି ରବି ଓ କହୁଛନ୍ତି ଯେ ପରର ମଙ୍ଗଳ ଚାହଁ ସବୁବେଳେ, ନହେଲେ ନିଜର ହିଁ କ୍ଷତି ହବ। ଏହାପରେ ଏଲୋରା କହୁଛନ୍ତି ଯେ ଡ୍ୟାଡଙ୍କ କାର୍ଯ୍ୟ ଠିକ୍ ଠାକ୍ ହେଇଯାଇଛି, କିନ୍ତୁ ଆଉ ଯୋଉ କାର୍ଯ୍ୟଟା ଥିଲା ସେଇଟା ହେଇପାରିଲାନି, କିନ୍ତୁ ପରେ ସମୟ ଓ ସୁବିଧା ଦେଖି ମୁଁ ସେ କାର୍ଯ୍ୟ ନିଶ୍ଚିନ୍ତ କରିବି। ଓ ଏଲୋରା ଶ୍ରାଦ୍ଧ ଦଉଥିବାରୁ ଶ୍ରଦ୍ଧାଙ୍କୁ ସେପଟେ ଶ୍ରଦ୍ଧା କିଚେନରେ ଥିଲାବେଳେ ନିଆଁ ଲାଗିଯାଇଛି ଓ ତାଙ୍କ ଘରର ଚାକରାଣୀ ଡାକୁଛନ୍ତି ଅଭି ଓ ଦେବ ଓ ଗଣେଶକୁ। ଓ ପରେ ସମସ୍ତେ ଆସି ଶ୍ରଦ୍ଧାକୁ ବଞ୍ଚଉଛନ୍ତି ଓ ପରେ ଶ୍ରଦ୍ଧା ଖୁବ୍ ଭଲ ହେଇଥାନ୍ତା। କୁ ଆସୁଛନ୍ତି ଓ ସବୁ କଥା ଜାଣୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। ଆରେ, ମୋ ମୁହଁ କେମିତି ବଲ ବଲ କରି ଅନେଇଛୁ କଣ? କହିଲି ପରା, ଉମାକୁ ଡାକିଦେ, ଯା।